ଖାଇବାକୁ ଦଉଛୁ ବାଡୁଛୁ କଣ? ଗାଡିରେ ଅଣ୍ଡା ଭାତ ଖାଉଥିଲେ ଆମକୁ ବାଡଉଛୁ। ଆମେ ତ ସାଙ୍ଗ ହବୁନି କେତେ ବାଡେଇଲ। ମୁଁ ତତେ ଚକୋଲେଟ ଦଉଥିଲି ମନେ ଅଛି? ଆରେ ସବୁ ମନେ ଅଛି। କେଶର ଛେଚା ଖାଉଥିଲେ ମନେ ଅଛି। ଛତୁଆ ଛତୁଆ ମୁଁ ଶୁଣିବୁ? ହଉ ଗାଉଛି ଆଉ। ବାଟ ଛାଡ ଚୁଡା ଭଜା ଯାଉଛି ବାଟ ଛାଡ। ଛାଡ ଚୁଡା ଭଜା ଯାଉଛି ବାଟ ଛାଡ। ରସଗୋଲା ଆରେ ସଳା ବାଦର ଫାଳେ ରସଗୋଲା ବାଡଉଛୁ ଦେଖିବୁ। ମୁଁ କେହି ଜାଣିନୁ ମଙ୍ଗୁକୁ କହିବି ତ ହାତ ଫାତ ଭାଙ୍ଗି ଦବ। ପାକିସ୍ତାନରୁ ବମ୍ ଆଣିବାକୁ ପଡିବ। ଇସରାଟା ସଫା ହବ। ସଫା କରିକି ଇଏ ପୁଣି କହୁଛି ଲଢେଇ। ମାଡ଼ ତ ଯାହା ଖାଉଛେ ଆଉ ଏ ମେରୁଦଣ୍ଡ ନାହିଁ। ପରମାଣୁ ବୋମା ପକେଇଦେବି। ବୋମା ପକଉଛେ ମାଡ଼ ଖାଉଛେ। ହଉ ଯୁଦ୍ଧ ଦାୟିତ କରୁନ। ତୁ କରେ ମୁଁ କରିବିନି। ମୁଁ ଏକେଲା? ଆରେ ନାଇଁ ମୋର ହବନି ରେ। ନାଇଁ ଏକୁଟିଆ କରୁନୁ। ହଉ ଭଲ ଆଉ। ହଉ କରେ। ରହ ମୁଁ ଗୋଟେ କଥା କଦଳୀ ନା ମତେ ବାଡାନି ଛାଡି